ନମସ୍କାର, ମୁଁ ବିଶ୍ୱନାଥ। ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମର ବଗିଚାରେ କେବଳ ପୁରୁଣା ଗୋବର ଖତ ଦିଆଯାଇ କେଉଁଭଳି ଭାବରେ କଲରା ଗଛ କରାଯାଇଛି ଏବଂ ସେହି ଗଛ ଗୁଡ଼ିକରେ କେଉଁଭଳି ଭାବରେ ଫଳ ଧରିଛି ତା'ର ଭିଡ଼ିଓ ଦେଖେଇବି। ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆସନ୍ତୁ ଦେଖିବା ସେହି ଗଛ ଗୁଡ଼ିକରେ କେଉଁଭଳି ଭାବରେ ଫଳ ଧରିଛି। ଦେଖନ୍ତୁ, ସେହି କଲରା ଗଛ ଗୁଡ଼ିକରେ କେଉଁଭଳି ଭାବରେ ଫଳ ଧରିଛି। ଏହି ଗଛ ଗୁଡ଼ିକରେ କୌଣସି ରାସାୟନିକ ସାର ଦିଆଯାଇ ନାହିଁ କିମ୍ବା କୌଣସି କେମିକାଲ୍ସ ସ୍ପ୍ରେ କରାଯାଇ ନାହିଁ। ମଞ୍ଜି ଲଗାଇବା ଠାରୁ ଆଜି ପର୍ଯ୍ୟନ୍ତ କେବଳ ଗୋବର ଖତ ହିଁ ଏହି ଗଛ ଗୁଡ଼ିକରେ ଦିଆଯାଇଅଛି। ଗଛ ଗୁଡ଼ିକ ମଧ୍ୟ ଭଲ ବଢ଼ୁଛି, ଫଳ ମଧ୍ୟ ଭଲ ଆସିଛି। ଭିଡ଼ିଓଟି ଦେଖାଇବାର କାରଣ, ଯଦି ଆପଣମାନେ ଘରେ ଖାଇବା ପାଇଁ କଲରା ଗଛ ଲଗାଉଛନ୍ତି ତାହେଲେ ସେଥିରେ କୌଣସି ରାସାୟନିକ ସାର ପ୍ରୟୋଗ କରନ୍ତୁ ନାହିଁ କିମ୍ବା କୌଣସି କେମିକାଲ୍ସ ସ୍ପ୍ରେ କରନ୍ତୁ ନାହିଁ। କେବଳ ପୁରୁଣା ଗୋବର ଖତ ଏବଂ ଅର୍ଗାନିକ୍ ସାର ଦେଇ ଗଛଗୁଡ଼ିକୁ କରନ୍ତୁ, ତାହେଲେ ଗଛଗୁଡ଼ିକରେ ମଧ୍ୟ ଭଲ ଫଳ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରି ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ମୁଁ ଏହିପରି ଆପଣମାନଙ୍କୁ ଅନେକ ଗୁଡ଼ିଏ ଗାର୍ଡ଼େନିଂ ଟିପ୍ସ ଦେବି। ଆଜି ପାଇଁ ଏଇଠି ରଖୁଛି। ନମସ୍କାର।